ଇଚ୍ଛାଶକ୍ତି ଅକ୍ଷମକୁ ସକ୍ଷମ କରିପାରେ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବିଭୂତିଙ୍କ କ୍ଷେତ୍ରରେ। ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ କିଭଳି ଭାବେ ସଫଳ ଚାଷୀ ଭାବେ ଅଞ୍ଚଳରେ ପରିଚୟ ସୃଷ୍ଟି କରିପାରିଛନ୍ତି ବିଭୂତି। ସେ ଦିବ୍ୟାଙ୍ଗ ହେଲେ ସେ ଜଣେ ସଫଳ ଚାଷୀ, କାହା ଉପରେ ନିର୍ଭର ନ କରି ନିଜେ ଆତ୍ମନିର୍ଭରଶୀଳ ଓ ଅନେକଙ୍କୁ ଦେଇଛନ୍ତି ରୋଜଗାର। ଢେଙ୍କାନାଳ ଜିଲ୍ଲା ପର୍ଯ୍ୟଙ୍କ ବ୍ଲକ କଟାବାହାଳ ଗାଁର ବିଭୂତି ପ୍ରଧାନ ଗୋଟିଏ ହାତ ଅଚଳ, ହେଲେ ବି ନିଜ ପ୍ରଚେଷ୍ଟାରେ ଖେଳାଇଛନ୍ତି ସୁନାର ଫସଲ। ନିଜସ୍ୱ ଉଦ୍ୟମରେ 5 ଏକର ଜମିରେ ପାଖାପାଖି 2.5 ଲକ୍ଷ ଟଙ୍କା ବିନିଯୋଗ କରି ବିଲାତି ବାଇଗଣ ଓ ବନ୍ଧାକୋବି ଚାଷ କରିଛନ୍ତି। ଏଥିରେ ସେ ଗାଁର 10ରୁ 20ଟି ପରିବାରକୁ ରୋଜଗାର ଯୋଗାଇବା ସହ ନିଜେ ବାର୍ଷିକ ହାରାହାରି 5ରୁ 7 ଲକ୍ଷ ରୋଜଗାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ମୁଁ ନିଜେ ଦେଖିଲି ଯେ ଗୋଟେ ଲୋକ ଚାଷ କରିଥିଲା ବେଙ୍ଗଲୋରରେ, ସେ 7 ଟଙ୍କା ଖର୍ଚ୍ଚ କରିଥିଲା ଗୋଟେ ଗଛ ପିତା, ସେ ତିଆରି କରି ଗଛକୁ ବିକ୍ରି କଲା, ସେ 35 ଟଙ୍କାରେ ବିକିଲା। ମୁଁ ଭାବିଲି ସେମାନେ ଯଦି 28 ଟଙ୍କା ଲାଭ କରିପାରୁଛନ୍ତି, ମୁଁ ଆମ ଓଡ଼ିଶାରେ କ'ଣ ପାଇଁ କରିନପାରିବି। ସେଇଥିପାଇଁ ମୁଁ ଗୋଟେ ଚାଷ ପାଇଁ ମନ ବଳେଇଲି। ଆମ ଗାଁ ପାଖରେ ଯେଉଁ ବଞ୍ଜର ଭୂଇଁ ଥିଲା, ସେ ବଞ୍ଜର ଭୂଇଁରେ 5 ଏକର ଜାଗାରେ ଟମାଟୋ ଚାଷ କଲି। ଆମ ଗାଁର 25-20 ଲୋକଙ୍କୁ ନେଇ ଲେବର ହିସାବରେ କାମ କରେଇଲି, ସେଟା ମୁଁ ଆଜି ସକ୍ସେସ୍ ହେଇଛି, ଯେଉଁଟାକି 2ରୁ 2.5 ଲକ୍ଷ ଟଙ୍କା ମୁଁ ବାହିରେ ବିକି ସାରିଲିଣି। ମୋର ଖର୍ଚ୍ଚ ହେଇଥିଲା 2.5 ଲକ୍ଷ ଟଙ୍କା, ମୁଁ 2.5 ଲକ୍ଷ ଟଙ୍କା ବିକି ସାରିଲିଣି ଅଲରେଡ଼ି, ଆହୁରି 5 ଲକ୍ଷ ଟଙ୍କାରେ ମାଲ ମୋର ବାଡ଼ିରେ ରଖାହେଇଛି। ଜନ୍ମରୁ ବାମ ହାତ ପାପୁଲି ନଥିବା ବେଳେ ଅର୍ଥ ଅଭାବରୁ ଅଣ୍ଡର ମ୍ୟାଟ୍ରିକରେ ପାଠ ପଢ଼ା ସାରି ରୋଜଗାର ପାଇଁ ବାଙ୍ଗାଲୋର ଚାଲିଯାଇଥିଲେ। ସେଠାରେ ହେଉଥିବା କୃଷି ପଦ୍ଧତି ଓ କୃଷକମାନଙ୍କ ରୋଜଗାର ଦେଖି ସେ ଚାଷ ପ୍ରତି ଆଗ୍ରହ ପ୍ରକାଶ କରିଥିଲେ। ମାସେ ପ୍ରଶିକ୍ଷଣ ନେବା ପରେ ଗାଁରେ ଆସି ଚାଷ କରିବାକୁ ସ୍ଥିର କରିଥିଲେ। ଲୋକାଲ ଲୋକ ଯେତିକି ଗରିବ ଶ୍ରେଣୀ ଅଛନ୍ତି, ସେମାନେ ତାଙ୍କ ଦ୍ୱାରା ବହୁତ ବି ସେମାନେ ଉପକୃତ ହୋଇପାରିବେ। ହେବା ଫଳରେ ଚାଷ ବି ଭଲର ଭାଇରେ ବିଭୂତି ଭାଇର ଭଲ ଚାଷ ବି ହୋଇପାରିବ, ପ୍ଲସ୍ ଲୋକ ବି ଉପକୃତ ହୋଇପାରିବେ, ଆମ ଏରିଆର ରୋଜଗାର ପନ୍ଥା ବି ଭଲ ଭାବରେ ହୋଇପାରିବ। ଆମେ ଚାହୁଁଛୁ, ସରକାରକୁ ଅନୁରୋଧ କରୁଛୁ ଯେ ସରକାର ନିହାତି କିଛି ବିଭୂତି ଭାଇ ପାଇଁ ସରକାରଙ୍କ ତରଫରୁ କିଛି ଅନୁଦାନ ସାହାଯ୍ୟ କରନ୍ତୁ। ଏବେ 2 ବର୍ଷ ହେଲା ଗାଁରେ ଆସିଛି, ଲକଡାଉନ ଯୋଗୁଁ ଗାଁରେ ଆସିକି ରହିଛନ୍ତି। ଏଠି ଟମାଟୋ ଚାଷ 4 ଏକରରୁ 5 ଏକର କରିଛନ୍ତି, ତା ସହିତ ଚାଷ ବି ଭଲ ହୋଇଛି, ତା ସହିତ ଲୋକମାନଙ୍କୁ ଆମ ଗାଁ ଗହଳି ଲୋକମାନଙ୍କୁ ବି କାମ ଯୋଗାଉଛନ୍ତି। ଆମେ ଚାହୁଁଛୁ ସରକାର ତାକୁ ଭିନ୍ନକ୍ଷମ ଭାଇକି କିଛି ସାହାଯ୍ୟ ଦେଲେ ବିଭୁ ଭାଇ ଆଉ କିଛି ଉପରକୁ ଉଠିପାରିବ। ଜଣେ ଦିବ୍ୟାଙ୍ଗ ହୋଇ ସଫଳ ଚାଷୀ ଭାବେ ପରିଚୟ ସୃଷ୍ଟି କରିଥିବା ବିଭୂତିକୁ କେବେ ରାଜ୍ୟ ସରକାର ସରକାରୀ ସହାୟତା ଯୋଗାଇ ଦେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ପର୍ଯ୍ୟଙ୍ଗରୁ ସୂର୍ଯ୍ୟକାନ୍ତ ବେହେରା, ଅର୍ଗସ୍ ନ୍ୟୁଜ୍।